ତ ରାମ ରାମ ଭାଇମାନେ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ, ଆଗକୁ କେମିତି ଭଲ ରୁହନ୍ତୁ। ତ ଭାଇମାନେ ଆଜି ମୁଁ ଆଉ ଏପଟର ରିପୁନ ଭାଇ, ଏପଟର ଆମର ଯିଏ ବିବେକ ମୋ ସାନ ଭାଇ, ତ ଆମେ ବର୍ତ୍ତମାନ ଆଜି ଯିବୁ ବୁଢ଼ା ଗଣେଶ ଭସାଣୀ ଦେଖିବା ପାଇଁ। କାହିଁକି ନା ବୁଢ଼ା ଗଣେଶକୁ ଆସିଛି ମୋହିନୀ ଡିଜେ, ଯେଉଁଟାକି ଭଦ୍ରକକୁ ପାଖାପାଖି ପ୍ରଥମ ଥର ଆସିଛି ବୋଧେ। ତ ଚେଚିସିରେ ନଧୁଛି, କାହିଁକିନା ବହୁତ ଗଳି, ବହୁତ ସାରା ଗଳି ଅଛି। ତ ଯିବା, ସେଠି ତ ବହୁତ ସାରା ଭିଡ଼ ଅଛି, କାହିଁକିନା ମୋ ସାଙ୍ଗ ଗୋଟେ ଭିଡ଼ିଓ କଲ୍ କରି ଦେଖେଇଥିଲା, ବହୁତ ଭିଡ଼ ଅଛି। ତାପରେ ବି ଆମେ ବନେଇବୁ, ତ ଦେଖିପାରୁଥିବୁ ପୁରା ରାତି ହେଇଗଲାଣି ଆଉ ଏଠି ଗୋଟେ ଲାଇଟ୍ ଅଛି, ତ ସେଥିପାଇଁ ଆମେ ଷ୍ଟାର୍ଟ କରିଦେଲୁ। ପଛପଟର ଆମର ଦେଖିପାରୁଥିବ ବା ବଜରଙ୍ଗ ବାଲି ଅଛନ୍ତି। ତ ବର୍ତ୍ତମାନ ଆମେ ସେଠୁ ବାହାରିଯିବା, ଯିବା ସବୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ, ବାସ୍ ଆପଣମାନେ ଭିଡ଼ିଓ ଲାଇକ୍ ଏବେଠାରୁ କରିଦିଅନ୍ତୁ, କାହିଁକିନା ଆପଣମାନେ ଭୁଲି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ବାସ୍ ଆପଣମାନେ ଦେଖିଦେବେ କେମିତି କ'ଣ ଲାଗିଲା। ତ ତାପରେ ବୁଢ଼ା ଗଣେଶ, ଟୁକା ଗଣେଶ, ପିଲା ଗଣେଶ, କାଞ୍ଚନା ଗଣେଶ, ଆହୁରି ବହୁତ ସାରା ଅଛି। ତ ବାସ୍ ଆମେ ବର୍ତ୍ତମାନ ଯାଉ, ଠିକ୍ ଅଛି। ସାଙ୍ଗମାନେ ଦେଖିପାରୁଥିବ ବର୍ତ୍ତମାନ ଫାଇନାଲି ମୁଁ ଆସିକି ବୁଢ଼ା ଗଣେଶ ମାନେ ଭସାଣି ପାଖରେ ଆସି ପହଞ୍ଚାଛି, ଠିକ୍ ଅଛି। ତ ବାସ୍ ଆପଣମାନେ ଦେଖିପାରୁଥିବେ ଆସିକି ମୋହିନୀ ଡିଜେ ତ କାଲି ପରେ ଏଠି ଖେଳ କରୁଛି ଆଉ ପ୍ରବଳ ତ ଭିଡ଼ ଅଛି। ତ ଦେଖିବା ମୋହିନୀ ଡିଜେ କେମିତି କ'ଣ ବଜାଉଛି। ବାସ୍ ଆପଣମାନେ ଏ ବ୍ଲଗ୍ଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭିଡ଼ ଭାଇ। ଆମେ ଡିଜେ ପାଖକୁ ଯାଇପାରିବ କି ନାହିଁ ସେଇଟା ହେଉଛି ଆଶ୍ଚର୍ଯ୍ୟ କଥା। ଦେଖିପାରୁଥିବେ ଆପଣମାନେ ବହୁତ ହି ଭିଡ଼ ଅଛି ଆଉ ତ ଚେଷ୍ଟା କରୁ ଦେଖିପାରୁଥିବ ମାନେ ସାଉଣ୍ଡ କେଉଁଠି ଅଛି। ତାପରେ ବି ଆମର କ'ଣ ସାଉଣ୍ଡ ଠାରୁ ପାଖାପାଖି 300-400 meters ଦୂରର ଆମେ ବର୍ତ୍ତମାନ ଅଛୁ। ତ ବର୍ତ୍ତମାନ ମୁଁ ଭିତରକୁ ଯିବି, ଦେଖିବା ଚେଷ୍ଟା କରିବା ଆପଣମାନଙ୍କୁ ଦେଖେଇବା ପାଇଁ, ଠିକ୍ ଅଛି। ବାସ୍ ଆପଣମାନେ ବ୍ଲଗ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ, ଠିକ୍ ଅଛି। ତ ଚାଲ
तो भाई मैंने आपण मानु भिडियोटा केमिति कौन लगे कमेंट निहत जनदे आए तो जाइला के खुशी ता मन भारी दुख होगा कहीं ना फोन टा मानते भिड़ गली पड़ा ना देखी पार्थे ता फोन टाक मानते चढ़ी भिड़ फटेदे तो काचटा खोल देन काचटा धन तो आपण मानु भिडियोटा केमिति कौन लगे कमेंट निहत जनदे नेक्स्ट भिड आस पा गणेश कांचना गणेश आमर कौन टुका गणेश एम बहुत सारा अच्छी तो बास आप मैंने बहुत सारा भिड़ थी भाई आप विश्वास करते मैंने अनविश्वास लगुला आउ भिड़े बहुत जी जहाँ भिड होती कहीं मैंने भिड़ गाड़ीटा मैंने बुले पार नए से मैंने सार्फीटा ठीक अपरेट करें ठीक अच्छे तो बास भिडियो डेन करदे देखा नेक्स्ट ब्लॉग भिडियो जय जगन्नाथ।